ରାଇଜରେ ନାଚି ଉଠେ ମୋର ଅନେକ ସ୍ୱପ୍ନର ଢେଉ। ହୃଦୟର ତନ୍ତ୍ରୀ ଝଙ୍କାରେ କହେ ମୋ ଓଡ଼ିଶା ଆଗେଇ ଯାଉ, ମୋ ଓଡ଼ିଶା ଆଗେଇ ଯାଉ। ଓଡ଼ିଶାକୁ ଆଗକୁ ନେବା ପାଇଁ ସରକାରଙ୍କର ପ୍ରୟାସକୁ ମୁଁ ସମ୍ମାନ ଜଣାଉଅଛି ଏବଂ ଓଡ଼ିଶା ଅସ୍ମିତାକୁ ବଜାଇ ରଖିଥିବାରୁ ଓଡ଼ିଶା ସରକାରଙ୍କୁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରେମାମୟ ମୋ ଜାତି ଇତିହାସ ବୀରତ୍ୱର ଗାଥା ଗାଏ, ସଂସ୍କୃତି ମହାନ ପରମ୍ପରା ତାର ଜୀବନର କଥା କହେ, ଜୀବନର କଥା କହେ। ଆଜି ଓଡ଼ିଶାର କଳା ସଂସ୍କୃତି ଓ କ୍ରୀଡ଼ା ପାଇଁ ଓଡ଼ିଶା ବହୁ ଉଚ୍ଚରେ। ପୂର୍ବତନ ଓଡ଼ିଶା ବିଶ୍ୱସ୍ତରରେ ଏକ କ୍ଷୁଦ୍ର ଗରିବ ରାଜ୍ୟରେ ମାନ୍ୟତା ପାଉଥିବା ବେଳେ ବର୍ତ୍ତମାନ ସମୟରେ ନିଜର କଳା ସଂସ୍କୃତି କ୍ରୀଡ଼ା ପାଇଁ ଓଡ଼ିଶା ବେଶ ସୁନାମ ଅର୍ଜନ କରିପାରିଛି। ସଂସ୍କୃତି ତଥା ଓଡ଼ିଶୀ ଘୁମୁରା ଛଉ ଗୋଟିପୁଅ ଡାଲଖାଇ ଆଦି ନୃତ୍ୟ ପାଇଁ ବିଶ୍ୱସ୍ତରରେ ନିଜର ବେଶ ପରିଚୟ ସୃଷ୍ଟି କରିପାରିଛି। ହକି ଆମର ଜାତୀୟ ଖେଳ ହୋଇଥିଲେ ମଧ୍ୟ ସମୟାନୁକ୍ରମେ ଏହାର ଚାହିଦା ଯୁବପିଢ଼ିଙ୍କ ନିକଟରେ କମି ଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଶ୍ୱସ୍ତରରେ ହକି ପ୍ରତିଯୋଗିତା ଆୟୋଜନ କରାଗଲା, ଯେଉଁଥିରେ ଭାଗ ନେବା ପାଇଁ ଦେଶର କୋଣ ଅନୁକୋଣରୁ ପ୍ରତିଯୋଗୀମାନେ ଆସୁଛନ୍ତି। ଏହି ହକି ଖେଳର ମହାନତାକୁ ଶିକ୍ଷା ଓ ସଂସ୍କୃତି ଦ୍ୱାରା ବାରି ହେବା ଦ୍ୱାରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆମର ଏହି ଖେଳ ପାଇଁ ବହୁ ଦେଶରେ ପ୍ରେସିଡେଣ୍ଟ ମାନେ ଆମ ଓଡ଼ିଶାକୁ ଆମ ରାଜ୍ୟକୁ ବହୁ ପ୍ରଶଂସା କରିଛନ୍ତି ମଧ୍ୟ। କି ଓଡ଼ିଶା କଳା ଓ କ୍ରୀଡ଼ା ପାଇଁ ଯଦି ଏତେ ସୁନାମ ଅର୍ଜନ କରିଛି, ଓଡ଼ିଶା ଯଦି ଏତେ ଉପରକୁ ଉଠିଛି, ଓଡ଼ିଶା ଯଦି ଆଜି ସମ୍ମାନିତ ହେଉଛି କେବଳ କଳା ଓ କ୍ରୀଡ଼ା ପାଇଁ, ତାହେଲେ ଓଡ଼ିଶା ସରକାର କାହିଁକି କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ହିତାଧାର କରୁଛନ୍ତି, ଅନାଦାର କରୁଛନ୍ତି? ଓଡ଼ିଶା ସରକାରଙ୍କୁ ଅନୁରୋଧ, ଆପଣ ଥରେ ହୃଦୟଙ୍ଗମ କରନ୍ତୁ। ସ୍ୱଳ୍ପ ଦରମାରେ ଏମାନେ କରିବେ କଣ? ଓଡ଼ିଶା ଗର୍ବିତ ମାନ୍ୟବର ବରେଣ୍ୟ ମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଧାୟକ ବିଧାୟିକା, ଓଡ଼ିଶା ସରକାର, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ପ୍ରଣାମ। ସାର୍, ବିଗତ 2013 ମସିହା ଠାରୁ ପିଟିଆଇ ପାର୍ଟ ଟାଇମ୍ ଇନ୍ଷ୍ଟ୍ରକ୍ଟର କଳା ଓ କ୍ରୀଡ଼ା ଶିକ୍ଷକ ଭାବରେ ଆମେ ପ୍ରତ୍ୟେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଅଛୁ। ଦୁଃଖର ସହ କହି ରଖୁଛି, ଆଜକୁ ପ୍ରାୟ 13 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ଚାକିରିରେ କୌଣସି ସତାବଳୀ ଲାଗୁ ହୋଇନାହିଁ। ସ୍ୱଳ୍ପ ଦରମା, ଯାହାକି ଦିନ ମଜୁରିଆ ଠାରୁ ହୀନ ଦରମାରେ କାର୍ଯ୍ୟ କରି ଆସୁଅଛୁ। 8,800 ଦରମାରେ ପରିବାରର ଭରଣ ପୋଷଣ କରିବା, ମୁଠାଏ ଖାଇବାକୁ ଦେବା ପାଇଁ ଆମ ପାଖରେ ସମ୍ଭବ ହୋଇପାରୁନାହିଁ। ଆମେ ଅଧିକ ସମୟ ବିଦ୍ୟାଳୟରେ ରହି ପିଲାଙ୍କ ମାନସିକ ଶାରୀରିକ କୌଶଳ ଜ୍ଞାନ ଶିକ୍ଷାରେ ସହାୟକ ହେବା ସହ ଇଲେକ୍ସନ ଡ୍ୟୁଟି, ବିଏଲଓ କାର୍ଯ୍ୟ, ସୁରଭି, ଓଭିଇପି, ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ, ଅନ୍ୟାନ୍ୟ ସରକାରଙ୍କର ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆସୁଅଛୁ। ଏତେ ସବୁ କାର୍ଯ୍ୟ କରିବା ପରେ ମଧ୍ୟ ଶିକ୍ଷା ବ୍ୟବସ୍ଥାରେ ପାର୍ଟ ଟାଇମ୍ ଏକ ଘୃଣ୍ୟ ଶବ୍ଦ। ଆଜି ଓଡ଼ିଶା ଯଦି କଳା କ୍ରୀଡ଼ା ପାଇଁ ଏତେ ଉପରେ, ତାହେଲେ ସେ କଳା କ୍ରୀଡ଼ାକୁ ତିଆରି କରୁଥିବା ଶିକ୍ଷକ ଏହା ପାର୍ଟ ଟାଇମ୍ କହିବାକୁ ଦୁଃଖ ଲାଗୁଛି ଆଜ୍ଞା। ପାର୍ଟ ଟାଇମ୍ ବ୍ୟବସ୍ଥା ଗୋଟେ ଶିକ୍ଷା ବ୍ୟବସ୍ଥାରେ ଏଟା ଅତି ଘୃଣ୍ୟ ଶବ୍ଦ। ଦୁଃଖର ସହ କହି ରଖୁଛି, ଏହି ସ୍ୱଳ୍ପ ଦରମାରେ ଘର ଚଳାଇବା ତ ଦୂରର କଥା, ଘର ଭଡ଼ା ଦେବା ପାଇଁ ଆମେ ଅସମର୍ଥ। ଘରେ କାହାର ଦେହ ଖରାପ ହେଲେ ଡାକ୍ତର ଚିକିତ୍ସା କରିବା ପାଇଁ ଆମ ପାଖରେ ସମ୍ଭବ ହୋଇପାରୁନାହିଁ। ଏହି ଚିନ୍ତାରେ ଆମର କିଛି ଶିକ୍ଷକ ବନ୍ଧୁ ଭାଇ ଓ ଭଉଣୀ ମାନେ ଦେହ ତ୍ୟାଗ କରିସାରିଲେଣି। ମୁଁ ମଧ୍ୟ ପରିବାରର ଭରଣ ପୋଷଣ କରିବା ପାଇଁ ଲକ୍ଷାଧିକ ଟଙ୍କା କରଜରେ ବୁଡ଼ି ରହିଛି, ଆଉ ସହିପାରୁନାହିଁ ଆଜ୍ଞା। ଆପଣଙ୍କ ତରଫରୁ ବହୁବାର ପ୍ରତିବାଦ ପରେ ଆପଣ ଆମକୁ ବହୁବାର ଆଶ୍ୱାସନା ଦେଇଛନ୍ତି। ଆପଣ ଆମକୁ ବହୁତ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେବା ପରେ ଆମେ ଆପଣଙ୍କ ପାଖକୁ ଚିଠି ମେସେଜ ଜରିଆରେ ଏବଂ ସମସ୍ତ ଓଡ଼ିଶାର ସମସ୍ତ ବିଧାୟକଙ୍କ ପାଖକୁ ଆମେ ଦାବିପତ୍ର ମଧ୍ୟ ନେଇକି ଯାଇଛୁ ଏବଂ ଆପଣମାନେ ଆମକୁ କହି ଆସୁଛନ୍ତି ଯେ ଆପଣମାନଙ୍କର ନିଶ୍ଚିତ ଭାବରେ ନ୍ୟାଯ୍ୟ ଦାବି, ଆପଣଙ୍କ ଦାବି ଯଥାର୍ଥ, ଆପଣଙ୍କର ଏ କାର୍ଯ୍ୟଟି ହବା ଜରୁରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ସିଏ ବି ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସିଏ ମଧ୍ୟ ଆମ ଷ୍ଟ୍ରାଇକ୍ ପାଖକୁ ଆସିଥିଲେ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ଆମ ସରକାର ଆସିଲା ପରେ ତୁମ କଥା ପ୍ରଥମେ ବୁଝାଯିବ। ପ୍ରଥମେ ଆମ ଓଡ଼ିଶା କଳା ଓ କ୍ରୀଡ଼ା ପାଇଁ ଯଦି ଏତେ ଗର୍ବିତ, ତେଣୁ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ହିତାଧାର କାହିଁକି କରାଯାଉଛି, ସେମାନଙ୍କ କଥା ପ୍ରଥମେ ବୁଝାଯିବ। ହେ ମହାମହିମ ସରକାର, ଆପଣ ତ ଆଜି ଆସିଛନ୍ତି, କିନ୍ତୁ ଏଠାରେ ଆମ କଥା କିଛି ବିଚାର କରୁନାହାନ୍ତି କାହିଁକି?
ଆମର ମଧ୍ୟ ବିଶ୍ୱାସ ଅଛି ଲୋକଙ୍କ ସରକାର ଆମର ଦୁଃଖ ଦୂର କରିବେ। କିନ୍ତୁ ଦୁଃଖର ସହ କହି ରଖୁଛୁ ଆମର ନ୍ୟାଯ୍ୟ ଦାବିକୁ ଆପଣ ଯଥାଶୀଘ୍ର ପୂରଣ କରନ୍ତୁ। ଯଦି ଆପଣ ଏକ ମାସ ଭିତରେ ଆମର ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି ତାହେଲେ ପ୍ରତିଦିନ ମରିଯିବା ଅପେକ୍ଷା ଦିନେ ମରିଯିବା 100 ଗୁଣାର ଭଲ। କାରଣ ଏତେ ଅସୁବିଧାରେ ଜୀବନ କାଟିବା ସମ୍ଭବ ହୋଇପାରୁନାହିଁ। ହେ ସରକାର, ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁଅଛୁ, ଆପଣ ଯଦି ଏହି ବିଚାରକୁ ନ ନିଅନ୍ତି, ଏହା ଯଦି ଆପଣ ବିଚାରଧାରାକୁ ନ ନିଅନ୍ତି, ଆମର ଦାବି ପୂରଣ ନ କରନ୍ତି, ତାହେଲେ ମୁଁ ନିଜର ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବି। କାରଣ ପରିବାରର ଭରଣ ପୋଷଣ କରିବା, ପରିବାର ଚଳାଇବା ଆମ ପାଇଁ ସମ୍ଭବପର ହୋଇପାରୁନି। ପ୍ରତି ମୁହୂର୍ତ୍ତେ ମୁହୂର୍ତ୍ତେ ଆଜ୍ଞା ଆମେ ଜଳି ଜଳି ମରୁଛୁ। ଏହି ସମୟରେ ଆମେ କରିବୁ କଣ? ଆପଣଙ୍କ ପାଖରେ ଆମେ 13 ବର୍ଷ ରହି ସାରିଲୁଣି ଆଜ୍ଞା। 13 ବର୍ଷ, 13 ବର୍ଷ ଚାକିରି କାଳ ସରିବା ପରେ ଆମେ ଏଇ ସମୟରେ ଅନ୍ୟ କଣ କରିପାରିବା? ଆମ ପାଖରେ ଏଭଳିଆ କିଛି ବି ଅପସନ ହିଁ ସାର୍ ନାହିଁ। ତେଣୁ ମୋର ମୃତ୍ୟୁ ପାଇଁ ଯଦି କିଛି ହୁଏ ତାହେଲେ ଆପଣ, ଓଡ଼ିଶା ସରକାର, ବିଧାୟକ, ମନ୍ତ୍ରୀ ସମସ୍ତେ ଦାୟୀ ରହିବେ। ବିନୀତ ଅନୁରୋଧ, ଏବଂ ମୋ ପରିବାରର ଭରଣ ପୋଷଣ ମଧ୍ୟ ଆପଣ କରିବେ। ବିନୀତ ଅନୁରୋଧ, ଏଇ ଯୋଉ ପାର୍ଟ ଟାଇମ ଶବ୍ଦ ଉଚ୍ଛେଦ କରି ରେଗୁଲାର କରାଇଲେ ଆମେ ସମସ୍ତେ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସହଯୋଗ କରିବା ସହିତ ଆପଣଙ୍କ ଠାରେ ଚିର ଋଣୀ ହୋଇ ରହିବୁ। କାହିଁକିନା ଆମର ଦାବିଟି ନ୍ୟାଯ୍ୟ ଦାବି। ଆପଣ ଥରେ ହୃଦୟଙ୍ଗମ କରନ୍ତୁ, ଆମ କଥା ବିଚାର କରନ୍ତୁ। ଆମେ ମଧ୍ୟ ଆପଣଙ୍କ ଉପରେ ବହୁତ ଆଶାବାଦୀ ଅଛୁ ଯେ ଆପଣ ନିଶ୍ଚିତ ଭାବରେ ଆମ କଥାକୁ ଶୁଣିବେ। ଆପଣଙ୍କ ଅଧୀନରେ, ଆପଣଙ୍କ ଭରସାରେ ଥିବା ଆଜି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ଆଖିରେ ଲୁହ। ତେଣୁ ସାର୍, ଆପଣ ଏହାକୁ ଆମେ ଅନୁରୋଧ କରୁଛୁ, ଆପଣ ଏହାକୁ ହୃଦୟଙ୍ଗମ କରି ବିଚାରକୁ ନିଅନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ। ଆପଣଙ୍କୁ ଆମର ଅନୁରୋଧ ରହିଲା ସାର୍। ଆମେ ଆପଣଙ୍କ ଭରସାରେ ମଧ୍ୟ ଅଛୁ। ଆପଣ ଭରସା ଭାଙ୍ଗନ୍ତୁନି ସାର୍।